ହେମୋରେଜିକ୍ ଷ୍ଟ୍ରୋକ୍। ତେଣୁ ଗୋଟେ ହେଉଛି ଇସ୍ଚେମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଷ୍ଟ୍ରୋକ୍ ଆପଣଙ୍କୁ କହିଲି, ଏ ଦୁଇ ପ୍ରକାର ଷ୍ଟ୍ରୋକ୍ର ପ୍ରମୁଖ କାରଣ ହେଉଛି ଆପଣଙ୍କର ବ୍ରେନ୍ ସେଲ୍କୁ ଆପଣଙ୍କ ରକ୍ତ ପହଞ୍ଚି ପାରୁନାହିଁ। କିଛି ଗୋଟେ ବ୍ଲକେଜ୍, ଆପଣଙ୍କର ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେଇଯାଉଛି, ବ୍ଲକେଜ୍ ଆପଣଙ୍କର ହେଉଛି। ତାପରେ ରହିଲା କଜେସ୍, କ'ଣ କାରଣ ରହିପାରେ ଆଉ କ'ଣ ରିସ୍କ ଫ୍ୟାକ୍ଟର, ରିସ୍କ କ'ଣ ଆପଣଙ୍କର ରହିଛି ଯଦି ଆପଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଉଛି। ପ୍ରଥମ କଥା ହେଲା, ଆପଣଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ରହିଛି, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ରହୁଛି, ତାହେଲେ ଆପଣଙ୍କର ବୋଥ୍ ଇସ୍ଚେମିକ୍ ଆଣ୍ଡ ହେମୋରାଜିକ୍ ଦୁଇଟାକ ହାର୍ଟ ଷ୍ଟ୍ରୋକ୍ ଆପଣଙ୍କର ହେଇପାରେ। ତାପରେ ରହୁଛି ଆଟ୍ରିଆଲ ଫିବ୍ରିଲେସନ୍। ଆଟ୍ରିଆଲ ଫିବ୍ରିଲେସନ୍ ମାନେ କ'ଣ ନା ଆପଣଙ୍କର ହାର୍ଟବିଟ୍ଟା କେତେବେଳେ ଅଧିକ ପରିମାଣ